କୁମ୍ଭାର ଚକ। ଏଥିରେ ଗୋଟିଏ ପରେ ଗୋଟିଏ ଗଢ଼ା ଚାଲିଛି କୋଡ଼ୁଆ। ଏ କୋଡ଼ୁଆକୁ ପୂର୍ଣ୍ଣ ରୂପ ଦେଇ ଚାଲିଛନ୍ତି 65 ବର୍ଷୀୟ ଯୋଗୀ ମୁଦୁଲି। ବୟସ ଅପରାହ୍ନରେ ପହଞ୍ଚିଗଲାଣି, ହେଲେ ତାଙ୍କ ହାତକୁ ତର ନାହିଁ। ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ଦର୍ଶନ ସହ ମହାପ୍ରସାଦ ପାଇଁ ଲୋକଙ୍କ ଭିଡ଼ ବି ଦେଖିବାକୁ ମିଳିବ। ସେଥିପାଇଁ ମହାପ୍ରଭୁଙ୍କ କୋଡ଼ୁଆ ସେବକ ଖୋର୍ଦ୍ଧା ଦେଉଳିର ଯୋଗୀ ମୁଦୁଲିଙ୍କୁ ତର ନାହିଁ। ପୁରା ପରିବାର ଏଥିରେ ଲାଗି ପଡ଼ିଛନ୍ତି। କିଏ ମାଟି ଚକଟୁଛି ତ କିଏ ଚକା ବୁଲାଇଛି, ସମସ୍ତେ ଲାଗି ପଡ଼ିଛନ୍ତି ଏ କାମରେ। କାଳିଆ ପାଖରେ ମୁଁ ଯେତେବେଳେ କୋଡ଼ୁଆ ଲଗେଇ ଦେଇଛି, ମୁଁ ଘର ଦ୍ୱାର ଧନ ସମ୍ପତ୍ତି ସବୁ କିଛି ଭୁଲି ଯାଇଛି। ଏବେ ବି ସେଇ ଲକ୍ଷ୍ୟ ରହିଛି ମୋର ଶେଷ ସମୟ। ବର୍ତ୍ତମାନ ମୁଁ ସେଇଥିରେ ବି ଚାଲି, ମୋ ହାତ ଗୋଡ଼ ରହିଲାଣି, ତଥାପି ମୁଁ ଚାଲିଛି, ସେଇଥିରେ ମୁଁ କୋଡ଼ୁଆ ଚଲେଇଛି। ମୁଁ ଦାସିଆ କରୁଛି, ତା'ପରେ ବଡ଼ ମଠ, ନିରସ ମଠ, ଢୋଳା, ନମ୍ବରୀ, ଆଉ ସମାଜି, ବାଇହାଣ୍ଡି। ଆଉ ବାଇହାଣ୍ଡିଟା କରିପାରୁନୁ, ଟିକେ ବୁଢ଼ା ହେଲାଣି, ତା'ପରେ ବଳ ଟିକେ କମିଗଲାଣି। ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତ ପାଇଁ ବିଭିନ୍ନ ପ୍ରକାର କୋଡ଼ୁଆ ବନାଯାଏ, ଯେମିତିକି ବଡ଼ମଠ କୋଡ଼ୁଆ, ସାନ ମଠ କୋଡ଼ୁଆ, ଦାସିଆ, ନମ୍ବରୀ, ହାଣ୍ଡି, ବାଇହାଣ୍ଡି, ସମାଜି ହାଣ୍ଡି, ଢଡ଼ା ଆଦି ବନାଇଥାନ୍ତି ଯୋଗୀ। କେବଳ ଯେ ସେ ବନାନ୍ତି ତାହା ନୁହେଁ, ଏହାରୁ ଅଧିକ ଆବଶ୍ୟକ ପାଇଁ ବିଭିନ୍ନ ଗାଁମାନଙ୍କରେ ତାଙ୍କ ଶିଷ୍ୟମାନଙ୍କୁ ଗଢ଼ିବାକୁ ଦେଇଛନ୍ତି ଯୋଗୀ। ମହାପ୍ରଭୁଙ୍କ ଆଶୀର୍ବାଦରେ ମନ୍ଦିର କମିଟିର ଅନୁମତିରେ ପ୍ରସ୍ତୁତ କରୁଛନ୍ତି ଯୋଗୀ ଶ୍ରୀମନ୍ଦିର ପାଇଁ କୋଡ଼ୁଆ। କୋଡ଼ୁଆ ପ୍ରସ୍ତୁତ କରି ନିଜେ ମଧ୍ୟ ମହାପ୍ରଭୁଙ୍କ ଡାକକୁ ଅନୁଭବ କରିଛନ୍ତି ସେ। ତେବେ କୋଡ଼ୁଆ ପ୍ରସ୍ତୁତ ହେବା ପରେ ଯୋଗୀଙ୍କ ପୁଅ ଗାଡ଼ିରେ ପୁରୀ ଶ୍ରୀମନ୍ଦିରକୁ ନେଇଯାଆନ୍ତି। ପ୍ରତ୍ୟେକ ସପ୍ତାହରେ 2-3 ଥର ପଠାଇବାକୁ ପଡୁଥିବା କହିଛନ୍ତି। ପୁଣି ଏବେ ରଥ ସମୟରେ ପ୍ରତ୍ୟେକ ଦିନ ଯୋଗାଇବାକୁ ମନ୍ଦିର ପ୍ରଶାସନ କହୁଥିବା ବେଳେ ଏତେ ସଂଖ୍ୟକ ଯୋଗାଇବା ସମ୍ଭବ ହୋଇନାହିଁ, ତଥାପି ପାରୁ ପର୍ଯ୍ୟନ୍ତ ଯୋଗାଇ ଚାଲିଛନ୍ତି ଯୋଗୀଙ୍କ ପରିବାର। ବହୁତ ଖୁସି ଅଛୁ, ସେଥିପାଇଁ ଆମର ପ୍ରତିବର୍ଷ ରେଗୁଲାର ଦିଆହେଉଛି ସେଠି। ବହୁତ ଆନନ୍ଦ, ଆମର ତ ସୌଭାଗ୍ୟ ସେଇଟା, ଯାହା ହଉ ଠାକୁରଙ୍କର ଆମ ନିଜ ହାତ ତିଆରି କୋଡ଼ୁଆଟା ଜଗନ୍ନାଥଙ୍କ ମନ୍ଦିରରେ ମାନେ ଭୋଗ ହେଉଛି, ସେଇ ହାଣ୍ଡିରେ ବହୁତ ଆନନ୍ଦିତ, ବହୁତ ଭଲ ଲାଗେ। ଜୀବ ଥିବା ଯାକ ତଥା ହାତପାଦ ଚଳୁଥିବା ପର୍ଯ୍ୟନ୍ତ ଏହିପରି କୋଡ଼ୁଆ ସେବାରେ ନିଜକୁ ନିୟୋଜିତ କରି ଚାଲିଥିବେ ବୋଲି କହିଛନ୍ତି ଯୋଗୀ। ସେପଟେ ତାଙ୍କର ଏହି ସେବା ପାଇଁ ଅଞ୍ଚଳ ବି ଗର୍ବିତ। ଖୋର୍ଦ୍ଧା ବେଗୁନିଆରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।